ଜୟ ଜଗନ୍ନାଥ ସାଙ୍ଗମାନେ, ଶିଖା ଶକ୍ତି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ରେସିପିଟି ମୋର ବହୁତ ହି ଫେଭରେଟ୍ ରେସିପି, ଯେଉଁଟା ଆଜିକି ମୁଁ ଦେଶୀ ଛତୁ, ଯେଉଁଟା ଆମର ପାଳ ଛତୁ, ତା'ର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଡେରି ନ କରି ଏ ରେସିପିକୁ ଯିବା। ତ ଏଠି ମୁଁ ଅଧ କେଜି ଛତୁକୁ ତାକୁ କାଟିକି ଛୋଟ ଛୋଟ ପିସ୍ କରିକି ତାକୁ ହଳଦୀ ପାଣିରେ ତାକୁ ବୁଡ଼େଇକି 5 ମିନିଟ୍ ଯାଏଁ ଆମେ ରଖିବା। ବାହାରୁ ଛତୁ ଆସୁଛି, ମାନେ କାଳେ କିଛି ଇନଫେକ୍ସନ୍ ହେବ, ସେଥିପାଇଁ ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିବା। ତାପରେ ତାକୁ ଭଲ ଭାବେ ଚିପୁଡ଼ି ନେବା, କାରଣ ଛତୁରେ ବହୁତ ସାରା ପାଣି ଏମିତି ବି ସେମାନେ ବୁଡ଼େଇକି ରଖିଥାନ୍ତି। ତାପରେ ଆମେ ବି ପାଣିରେ ବୁଡ଼ଉଛେ, ଆଉ ତା ଦେହରୁ ବହୁତ ପାଣି ବାହାରିବ। ତ ଏଠି ମୁଁ ତାକୁ ଭଲ ଭାବେ ଚିପୁଡ଼ିକି ଶୁଖିଲା ଭଳି କରିକି ଚିପୁଡ଼ି ନେଇଛି। ତ ଏବେ ଗୋଟେ କଡ଼େଇରେ 2 ବଡ଼ ଚାମଚ ଭଳିଆ ତେଲ ଦେବା। ତ ତେଲ ଗରମ ହେଇଗଲେ ତ ଆମେ ଯେଉଁ ଛତୁକୁ ଚିପୁଡ଼ିକି ରଖିଥିଲେ ସେଇ ଛତୁକୁ ଏଠି ଦେଇଦେବା, ତାକୁ ଛତୁଟା ଭାଜିବା ପାଇଁ। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବେ ଭାଜିବା ପାଇଁ ଛାଡ଼ି ନେବା। ଛତୁଟା ଯେତେ ଆମର ଭାଜି ହେବ ତା'ର ଟେଷ୍ଟଟା ସେତେ ବଢ଼ିଆ ଆସିବ। ତ ଏଥିରୁ ତ ପାଣି ଏବେ ପ୍ରବଳ ବାହାରିବାର ଅଛି, ତ ଭାଜିଦେବା ଭଲ ଭାବେ। ଭଲ ଭାବେ ଏଠି ତାକୁ ମୁଁ ଗୋଳେଇ ନେଉଛି ଲୁଣ ହଳଦୀକି। ଦେଖନ୍ତୁ ଏଠୁ ବହୁତ ସାରା ପାଣି ବାହାରିଲାଣି, ତାକୁ ଆମେ ଏବେ ସାଇଡ଼୍ କରିଦେବା, ସେ ଭାଜି ହେଉଥାଉ। ଏବେ ଗୋଟେ ମସଲା ବନେଇବା। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 8-10 ପାଖୁଡ଼ା ରସୁଣ ନେଇଛି, ତ 1 ଇଞ୍ଚର ଏଠି ଅଦା, ଗୋଟେ କଞ୍ଚା ଲଙ୍କା, ଏଠି କିଛି ଗୋଟା ମସଲା ନେଇଛି, ଖଣ୍ଡେ ଡାଲଚିନି, 2ଟା ଅଳେଇଚ, 4ଟା ଗୋଲମରିଚ, 2ଟା ଗୁଜୁରାତି, ଆଉ ଟିକେ ଜିରା ପକେଇକି ତାକୁ ପେଷ୍ଟ କରିନେବା। ତ ଏବେ ଦେଖନ୍ତୁ ଆମ ଛତୁ ତ ଭାଜି ହେଇ ଆସିଲାଣି, ତେଲ ବି ସବୁ ବାହାରି ଆସିଲାଣି। ତ ତା ଯେତିକି ତେଲ ଆବଶ୍ୟକ ସେତିକି ତେଲ ଆବଜର୍ଭ କରିବ, ଯାହା ହେବ ଛାଡ଼ିଦେବ। ତ ଛତୁକୁ ଆମେ ଏଠି ଭଲ ଭାବେ କରି ଭାଜି ନେବା। ଯେଉଁ ବାକି ତେଲ ଅଛି ତାକୁ ସାଇଡ଼୍ କରିନେବା, କାରଣ ଆମର ସେଇ ତେଲରେ ହିଁ ଆମେ ମସଲା ବି ଆମର ହେଇଯିବ। ତ ଦେଖନ୍ତୁ ଏଠି ଛତୁ ତ ବଢ଼ିଆ ଭାବେ ଭାଜି ହେଇଯାଇଛି। ତ ଚାଲନ୍ତୁ ଏବେ ତରକାରୀ ବନେଇବା। ସେ ତେଲ କଡ଼େଇରେ 1 ଚାମଚ ତେଲ ଥିଲା, ଆଉ 1 ଚାମଚ ଆମେ ତେଲ ଦେଇକି ତାକୁ ଗରମ ହେବା ପାଇଁ ଛାଡ଼ିବା। ତ ତେଲ ହେଇ ଗରମ ହେଇ ଆସିଲାଣି, ତ ସେଥିରେ ଅଳ୍ପ ଟିକେ ଚିନି ମୁଁ ଏଠି ପକାଉଛି। ମୁଁ ଏଠି ସୁଗାର ଲାଇଟ୍ ୟୁଜ୍ କରୁଛି, ଆପଣ ନର୍ମାଲ୍ ଚିନି ହେଇଥିଲେ ଟିକେ ଅଧିକ ପକାଇଥାନ୍ତେ। ତ ଏଠି ମୁଁ ଗୋଟେ ତେଜପତ୍ର ବି ଖଣ୍ଡେ ପକାଉଛି। ତ ଚିନି ଆମର କଲର୍ ଛାଡ଼ିଲାଣି, ତ ମସଲା ଏବେ ଦେଇଦେବା। ତ ମସଲାକୁ ଭଲ ଭାବେ ଏଠି ତେଲ ସହିତ ଗୋଳେଇ ନିଅନ୍ତୁ। ତ ମସଲାର ଯେଉଁ ପାଣି ଅଛି ସେ ପାଣିଟା ଟିକେ ମରିବା ଯାଏଁ ତାକୁ ଆମେ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ତ ଦେଖନ୍ତୁ ପାଣି ମସଲାର ମରିଗଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଗୋଟେ ଟମାଟରକୁ ପ୍ୟୁରି କରି ରଖିଥିଲେ, ସେ ଟମାଟରକୁ ଏଠି ମଧ୍ୟ ଦେଇଦେବା। ଏବେ ଟମାଟରକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବା। ଟମାଟର ତ ଗୋଳେଇ ହେଇଗଲାଣି। ଏବେ କିଛି ବେସିକ୍ ମସଲା ଦେବା। ତ ଏମିତି ମୁଁ ଟିକେ ଜିରା ଗୁଣ୍ଡ ଅଧ ଚାମଚ, ଧଣିଆ ପାଉଡ଼ର ଅଧା ଚାମଚ, କାଶ୍ମୀର ଲାଲ ମିର୍ଚି 1 ଚାମଚ, ଏଠି ମୁଁ ମିଟ୍ ମସଲା 1 ଚାମଚ ଦେଉଛି, ଯେଉଁଟା ମୋର ଫେଭରାଇଟ୍। ତ ଏଠି ଅଳ୍ପ ଟିକେ ଲୁଣ ବି ଦେବା, କାରଣ ଆମେ ଛତୁରେ ଭାଜିଲା ବେଳେ ଲୁଣ ବି ପକାଇଛନ୍ତି, ତ ସେଇ ଅନୁସାରେ କମ୍ ଟିକେ ଲୁଣ ପକାଇକି ତାକୁ ଭଲ ଭାବେ ଏଠି କଷି ହେବା ପାଇଁ ଛାଡ଼ିବା। ଭଲ ଭାବେ ତାକୁ କଷି ନେବା। ମସଲା ତ ଆମର ଭଲ ଭାବେ ଗୋଳେଇ ବି ହେଇଗଲାଣି। ତ ଟିକେ କାଳେ ମସଲା ଲାଗିଯିବ, ତ ମୁଁ ସେ ଯେଉଁ ଟମାଟରରେ ଯେଉଁ ଟିକେ ଲାଗିଥିଲା ତା ଦେହରେ ଆଉ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେଉଛି ଭଲ ଭାବେ। ତ ଏବେ ତାକୁ 1 ମିନିଟ୍ ଖଣ୍ଡେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। କାରଣ ମସଲାର ତା ଯେଉଁ ସ୍ମେଲ୍ଟା ଥାଏ କଞ୍ଚାର, ସେ ସ୍ମେଲ୍ଟା ଛାଡ଼ିଯାଏ। ତ ଏବେ ଭଲ ଭାବେ ମସଲା ଆମର କଷି ହେଇଗଲାଣି। ଯେଉଁ ଭାଜିକି ରଖୁଥିବା ଛତୁ ତାକୁ ମଧ୍ୟ ଏଠି ଦେଇଦେବା। ତ ଛତୁକୁ ଦେଇକି ଏଠି ଭଲ ଭାବେ ତାକୁ ଆମେ କଷି ନେବା। 1 ମିନିଟ୍ ତାକୁ ଭଲ ଭାବେ କଷି ନେବା। ମସଲା ଆଉ ଛତୁ ଭଲ ଭାବେ ଏଠି ମିକ୍ସ ହେଇଗଲାଣି। ତ ଏବେ ଏଥିରେ ଆମେ ଗରମ ପାଣି, ମୁଁ ଏଠି 1 ଗିନାରୁ କମ୍ ଗରମ ପାଣି ଦେଉଛି। ଆପଣ ଚାହିଁଲେ ଝୋଳ ଆପଣଙ୍କ ହିସାବରେ ରଖିପାରିବେ। ମୁଁ ଏଠି ଟିକେ ଶୁଖିଲା ଶୁଖିଲା କରୁଛି। ତ ଏଠି ମୁଁ ଗରମ ପାଣି ଦେଇକି ତାକୁ 5 ମିନିଟ୍ ଆଉ ଫୁଟିବା ପାଇଁ ଛାଡ଼ି ଦେଉଛି, କାରଣ ଅଲରେଡ଼ି ଛତୁ ଆମର ଭାଜି ହେଇକି ରହିଛି, ସେ ତ ସିଝି ଯାଇଛି। ଖାଲି ମସଲା ସହିତ ସେଟା ଟିକେ ମିଶିବା ଦରକାର। ତ ଏବେ ଦେଖନ୍ତୁ, 10 ମିନିଟ୍ ଖଣ୍ଡେ ଫୁଟି ଆସିଲାଣି। ଏବେ ଏଥିରେ 2 ଖଣ୍ଡ ଆମେ ଆମ୍ବୁଲ, ମୁଁ ଛୋଟ ଛୋଟ 2 ଖଣ୍ଡ ଆମ୍ବୁଲ ଦେଉଛି। ଆପଣ ନର୍ମାଲ୍ ଖଣ୍ଡେ, ବଡ଼ଟେ ହେଇଥିଲେ ଖଣ୍ଡେ ଦେଇଥାନ୍ତେ। 2 ଖଣ୍ଡ ଆମ୍ବୁଲ ଏଠି ପକାଇକି ମୁଁ ଏଠି ଭଲ ଭାବେ ତାକୁ ଗୋଳେଇ ନେଉଛି। ଏଇଟା ଲାଷ୍ଟକୁ ପକାଇବେ, କାହିଁକିନା ନହେଲେ ଛତୁଟା ବେଶୀ ଖଟା ହେଇଯିବ। ତ ଏଠି ମୋର ହେଇଗଲାଣି ଛତୁଟା, ତ ମୁଁ ପକାଇଛି। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ଦେଇକି ତାକୁ ଭଲ ଭାବେ ଗୋଳେଇ ନେଉଛି। ଆଉ ଆମର ଆପଣ ଚାହିଁଲେ ଏଠି ଧଣିଆ ପତ୍ର ବି ଆଡ଼୍ କରିପାରିବେ। ମୋର ଧଣିଆ ପତ୍ର ନଥିଲା, ତ ମୁଁ ଏଠି ଦେଇନି। ତ ରେଡ଼ି ହେଇଗଲା ଆମର ଦେଶୀ ଛତୁ ବା ପାଳ ଛତୁ ମସଲା। ତ ଆପଣ ଏହାକୁ ଗରମ ଗରମ ସର୍ଭ କରନ୍ତୁ ଭାତ ସହିତ, ରୁଟି ସହିତ, ନାନ୍ ସହିତ, ପରଟା ସହିତ, କେଉଁଥିରେ ବି ଆପଣ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଛତୁର ଲୁକ୍ଟା ବଢ଼ିଆ ହେଇଛି, ତାର ସ୍ମେଲ୍ ଆଉ ଟେଷ୍ଟ ଦୁଇଟାଯାକ ବି ବହୁତ ଭଲ ହେଇଛି। ତ ଆମ ଓଡ଼ିଆମାନଙ୍କର ଛତୁ ତ ଫେଭରାଇଟ୍। ତ ଆପଣ ନିଶ୍ଚୟ ଘରେ ବନାନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଯେ କେମିତି ଲାଗୁଛି। ତ ମୁଁ ଏଇଠି ଭାତ ସହିତ ତାକୁ ଟ୍ରାଏ କରୁଛି। ତ ତାର ଲୁକ୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ହେଇଛି। ତ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।